ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel ସନ୍ଧ୍ୟାରାଣୀ କିଚେନରେ ଆପଣମାନଙ୍କୁ welcome. ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ନୂଆ ନୂଆ ଚ୍ୟାନେଲଟି ଖୋଲିଛି, ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆପଣଙ୍କର ସହଯୋଗ ଆଉ ଦୟା ଥିଲେ ନିଶ୍ଚୟ ଆଗକୁ ଯିବି। ଆଜି ବାପ ପୁଅ ଘରେ ନାହାନ୍ତି। ମୁଁ ଭାବିଲି କ'ଣ ବନେଇବି? ପଖାଳ ଖାଇବି, ପଖାଳ ସାଙ୍ଗକୁ କ'ଣ ବନେଇବି? ତ ପିତା ଶାଗ ଦେଖିଲି, ବାଇରେ ଗୋଟେ ଗଛ ଅଛି ପିତା ଶାଗ। ତ ମୁଁ ସେଇଠୁ ଗଲି, ପିତା ଶାଗ ତୋଳିକି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିତା ଶାଗ ଆମର ବାଡ଼ିରେ। ଆଉ ବାଡ଼ିରେ ଗୋଟେ ଜିନିଷ ହେଲେ ନିଶ୍ଚୟ ଭଲ ଲାଗେ। ତ ମୁଁ ସବୁ ପିତା ଶାଗ ଗୁଡ଼ିରେ ଭଲସେ ବାଛିଦେଲି। ତା ଦେହରେ ବହୁତ ନାଡ଼ ଥାଏ, ତ ବାଛିବାକୁ ସମୟ ଲାଗେ। ତ ମୁଁ ଛୋଟ ଛୋଟ ପତ୍ର ଯେହେତୁ ଭଲସେ ତାକୁ ବାଛିଦେଲି। ବାଛିକିରି ଭଲସେ ପାଣିରେ ଧୋଇଦେଲି। ଦେଖନ୍ତୁ, ଧୋଇକିରି ମୁଁ ଛାଣିଦେଲି। ତାପରେ ମୁଁ ତାକୁ ଛୋଟ ଛୋଟ କରି ସବୁ ପତ୍ର ଗୁଡ଼ିକ କାଟିଦେଲି ଶାଗ ଗୁଡ଼ିକୁ। ଶାଗ ଗୁଡ଼ିକ ସବୁ ଯାକ ମୁଁ ଥାଳିରେ ରଖିଦେଲି। ତାପରେ ମୁଁ ନେଇଛି ଏଠି ଗୋଟେ ପିଆଜ ଛୋଟ ଛୋଟ କାଟିଛି, ରସୁଣ 4ରୁ 5 କୋଲା ଆଉ କଞ୍ଚା ଲଙ୍କା ଦୁଇଟି ପକେଇଲି। ପିଆଜଟା ଅପସନ୍, ଆପଣଙ୍କ ଇଚ୍ଛା, ନେଇପାରନ୍ତି, ନ ନେଇପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ସବୁ ପକାଇ ଦେଇ ଭଲସେ ମିକ୍ସ କରିଦେଲି। ମୁଁ ବାଡ଼ିରୁ ଗୋଟେ ବଡ଼ କଦଳୀ ପତ୍ର ଆଣିଥିଲି। ସେ କଦଳୀ ପତ୍ରରେ ସବୁଯାକ ଶାଗ ଗୁଡ଼ିକୁ ମୁଁ ପକାଇଦେଲି। ପକାଇ ଦେଇ ମୁଁ ଯେଉଁ 5 ଟଙ୍କା ଆଣିଥିଲି, କଦଳୀ 5 ଟଙ୍କାରେ ମୁଁ ବାନ୍ଧିଦେବି। ଦେଖନ୍ତୁ, ଯେହେତୁ ପିତା ଶାଗ ପତ୍ର ପୋଡ଼ା, ତ କଦଳୀ ପତ୍ରରେ ଭଲସେ ବାନ୍ଧିକିରି ଏମିତି ଆମେ ତାୱା ବସେଇକିରି, ତାୱା ଟିକେ ତାତିବ ଆଉ ତା ଦେହରେ ଅଳ୍ପ ଟିକେ ତେଲ ପକାଇଦେବେ। ତେଲ ପକାଇକି ପିତା ଶାଗ ଗୁଡ଼ିକୁ ପତ୍ର, କଦଳୀ ପତ୍ରରେ ଯେଉଁ ବାନ୍ଧିଥିବେ, ରଖିଦେବେ। ଦେଖନ୍ତୁ, ରଖିଦେଇ ତାପରେ ତେଲ ବୁଲେଇ ଦେବେ। 10ରୁ 15 ମିନିଟ୍ ଭିତରେ ସିମ୍ କରିଦେବେ, ସେ ତାର ଧୀରେ ଧୀରେ ସିଝିଯିବ। ଦେଖନ୍ତୁ କେମିତି ମୋର ହେଇଗଲାଣି। ତାକୁ କାଢ଼ିଦେବେ ଥାଳିରେ, 5 ମିନିଟ୍ ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ପତ୍ରରୁ ଖୋଲିକି ଶାଗ ଗୁଡ଼ିକ ବାହାର କରିଦେବେ ଆଉ ତାକୁ ଭଲସେ ଦଳିଦେବେ। ସବୁ ତ ଆମେ ଆଗରୁ ପକାଇଛେ, ଆଉ କିଛି ପକାଇବା ଦରକାର ନାହିଁ। ଏହାକୁ ପଖାଳ ଭାତ ସହିତ ଖାଆନ୍ତୁ। ଦେହ ପାଇଁ ପିତା ବହୁତ ହିତା, ଯେ ଖାଇବ ସେ ହୋଇବ ଜଗତ ଜିତା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।